ହ୍ୟାଲୋ, ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। Welcome to my channel. ଟିକେ ଗପିବା, ଟିକେ ଖାଇବା। ସକାଳୁ ସକାଳୁ ଉଠିବାକୁ ମୋତେ ଜମା ଇଚ୍ଛା ହୁଏନି। ନିଦ ବି ଭାଙ୍ଗୁ ନଥିଲା। ହେଲେ କ'ଣ ହେବ, ପତିଦେବ ଅଫିସ୍ ଯିବେ, ଟିଫିନ୍ ଦେବାକୁ ପଡ଼ିବ। ନିଦୁଆ ନିଦୁଆ ଆଖିରେ ଫ୍ରିଜ୍ ଖୋଲି ଦେଖେ ତ ପୋଟଳ ଆଉ ଅଳ୍ପ ଟିକେ ପନିର ଅଛି। ପୋଟଳ ସବୁ କାଟି ସାରିଛି କି ନାହିଁ, ମନେ ପଡ଼ିଲା, ଆରେ ଆରେ, ଆଜି ତ ସୋମବାର, ମୁଁ ପିଆଜ ରସୁଣ ଖାଇବିନି। ଆଉ ଗରମରେ ଦୁଇ ଦୁଇ ଥର ରୋଷେଇ କରିବାକୁ ବିଲକୁଲ ଇଚ୍ଛା ହେଉନି। ତାପରେ ତେଲ ଗରମ କରିକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଆଳୁ ପୋଟଳ ଦେଇ ଭଲ ଭାବରେ ଭାଜି ନେଲି। ପିଲାଟି ବେଳୁ ପୋଟଳ ମୋତେ ଭାରି ପସନ୍ଦ, ସେ ପୋଟଳ ରସା ହେଉ କି ପୋଟଳ ଭଜା। ପୋଟଳ ଏଠି ଭାଜି ହେବା ଭିତରେ ମୁଁ ବିନା ପିଆଜ ରସୁଣରେ ଗୋଟେ ମସଲା ପ୍ରସ୍ତୁତ କରିନେଲି। ମସଲା ପ୍ରସ୍ତୁତ ପାଇଁ ମୁଁ ଏଇଠି ନେଇଛି ଅଳ୍ପ କିଛି ଟମାଟୋ, କାଜୁ, ଚାରମଗଜ, ଜିରା ଆଉ ଅଳ୍ପ କିଛି ପୋସ୍ତ। ଟିକେ ପାଣି ଦେଇକି ମୁଁ ଏଇଟାକୁ ପୁରା ଭଲ ଭାବରେ ବାଟି ନେଲି। ମସଲା ବାଟି ସାରି ଦେଖେ ତ ଏଇଠି ଆଳୁ ପୋଟଳ ଭଲ ଭାବରେ ଭାଜି ହେଇଗଲାଣି। ଜଲ୍ଦି ଜଲ୍ଦି କଡ଼େଇରେ ଗ୍ୟାସ୍ ବସେଇକି ତେଲ ପକାଇ ନେଲି। ତେଲ ଗରମ ହଉ ହଉ ସେଥିରେ ଦୁଇଟା ତେଜପତ୍ର ଆଉ ଅଳ୍ପ ଟିକେ ଅଦା ଗ୍ରେଟ୍ କରିକି କିଛି ସମୟ ଭାଜି ନେଲି। ତାପରେ ବାଟିକି ରଖିଥିବା ମସଲା ସବୁ ସେଥିରେ ଦେଇଦେଲି। ମସଲାକୁ ଟିକେ ସମୟ ଭଲ ଭାବରେ କଷାକଷି କରିଦେଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ପୁଣି ଥରେ ଭଲ ଭାବରେ କଷି ନେଲି। ମସଲା ଭଲ ଭାବରେ କଷି ହେଇଗଲା ପରେ ଭାଜିକି ରଖିଥିବା ପୋଟଳ, ପନିର, ଆଳୁ ସବୁ ଆଡ଼୍ କରିନେଇକି ପୁଣି ଥରେ ଭଲ ଭାବରେ କଷି ନେଲି। ଏବେ ଏଇଠି ଅଳ୍ପ କିଛି ଗରମ ମସଲା, ଭାଜିକି ରଖିଥିବା କସୁରୀ ମେଥି ସହିତ ଅଳ୍ପ ଟିକେ ଲୁଣ ଦେଇକି କଭର୍ କରିନେଲି। କିଛି ସମୟ ପରେ କଭର୍ କାଢ଼ି ଦେଖିଲି, ମସଲାଟି ଆଳୁ ପୋଟଳ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଏଇଥିରେ ଅଳ୍ପ ଟିକେ ଗରମ ପାଣି ଦେଲି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ତରକାରୀ ଫୁଟିଲା ପରେ ସେଥିରେ ଗରମ ଗରମ ଧନିଆ ପତ୍ର ଦେଇ, ନାଇଁ ମ, ଧନିଆ ପତ୍ର ଦେଇ ଗରମା ଗରମ ପରଷିଦେଲି। ହଜବେଣ୍ଡକୁ ଟିଫିନ୍ ପ୍ୟାକ୍ କରିକି ଦେଇଦେଲି ଆଉ ବାକି ଯାହା ରହିଲା ମୁଁ ନିଜେ ଖାଇଦେଲି। ଆପଣମାନେ ବି ଘରେ ଥରେ ଏମିତି ବିନା ପିଆଜ ରସୁଣର ପୋଟଳ ତରକାରୀ ବନେଇବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ତରକାରୀଟି କେମିତି ଲାଗିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।